ମଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ସରକାରଙ୍କ ପରିବହନ ମଟରଯାନ ସଂଶୋଧନ ଆଇନକୁ ବିରୋଧ କରି ଏକ ପ୍ରତିବାଦ ସଭା ସହରର ସହଦେବଖୁଣ୍ଡା ବସ୍ଷ୍ଟାଣ୍ଡ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର କୋଷାଧ୍ୟକ୍ଷ ଅସିତ ବରଣ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ପରିବହନ କର୍ମଚାରୀଙ୍କ ଅଧିକାରକୁ ସଙ୍କୁଚିତ ପାଇଁ ସରକାରଙ୍କ ପକ୍ଷରୁ ହେଉଥିବା ଉଦ୍ୟମ ସମ୍ପର୍କରେ ସୂଚନା ଦେଇଥିଲେ। ନିଖିଳ ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ, ରାଜକିଶୋର ଲେଙ୍କା, ସିଆଇଟିୟୁର ରାଜ୍ୟ କମିଟି ସଦସ୍ୟ ନିକୁଞ୍ଜ ବସନ୍ତ ରାୟ, ଶ୍ରମିକ ନେତା ନିର୍ମଳ ନାୟକ ପ୍ରମୁଖ ଏଥିରେ ଯୋଗ ଦେଇ କେନ୍ଦ୍ର ସରକାର ମୋଟର କର୍ମଚାରୀଙ୍କ ଅଧିକାର ବିରୋଧରେ ସଂସଦରେ ପାରିତ ପାଇଁ ଉଦ୍ୟମ କରିଥିବା ସଡ଼କ ନିରାପତ୍ତା ସଂଶୋଧନ ବିଲ୍କୁ କଡ଼ା ସମାଲୋଚନା କରିଥିଲେ। କର୍ପୋରେଟ୍ ହାଉସ୍ମାନଙ୍କ ସ୍ୱାର୍ଥରକ୍ଷା ପାଇଁ ସାଧାରଣ ମୋଟର କର୍ମଚାରୀଙ୍କୁ ସରକାର ବଳି ପକାଇବାକୁ ଯାଉଛନ୍ତି ବୋଲି ବକ୍ତାମାନେ କହିଥିଲେ। ସରକାର ତୁରନ୍ତ ଏହାକୁ ପ୍ରତ୍ୟାହରଣ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ସାହୁ, ଅଚିନ୍ତ ବାରିକ, ସୁଶାନ୍ତ ନାୟକ, ନିର୍ମଳ ଜେନା ପ୍ରମୁଖ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।